ଏଥର ଧନତେରସରେ ପଡ଼ିବାକୁ ଯାଉଛି ବିରଳ ଯୋଗ, ଯାହାର ଶୁଭ ଫଳାଫଳ ପାଞ୍ଚଟି ରାଶି ଉପରେ ରହିବ। ତେବେ ଶୁଭ ଫଳାଫଳ ପାଇବାକୁ ଯାଉଥିବା ରାଶିଗୁଡ଼ିକ ହେଲା: 1 ବୃଷ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନତେରସରେ ସୃଷ୍ଟି ହୋଇଥିବା ଧନ କାରକ ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ରହିବ। ଏହି ଦିନ ବୃଷ ରାଶିର ବ୍ୟକ୍ତିମାନେ ଦେବୀ ଲକ୍ଷ୍ମୀ ଏବଂ ଧନଭନ୍ତୀଙ୍କର ବିଶେଷ ଆଶୀର୍ବାଦ ପାଇବେ। ଫଳସ୍ୱରୂପ ଏହି ଦିନରେ ବିପୁଳ ଆର୍ଥିକ ଲାଭ ହେବ। ବିଶେଷ କରି ଧନତେରସ ଦିନରେ ବ୍ୟବସାୟ କରୁଥିବା ଲୋକମାନେ ବିଶେଷ ଆର୍ଥିକ ସୁବିଧା ପାଇବେ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଅଟକି ରହିଥିବା ଟଙ୍କା କୌଣସି ସ୍ଥାନରୁ ଉଦ୍ଧାର କରାଯିବ। ଜୀବନରେ ସୁଖ ଏବଂ ସମୃଦ୍ଧତା ରହିବ। 2 କର୍କଟ। ଧନତେରସରେ ଗଠିତ ଶୁଭ ଯୋଗର ପ୍ରଭାବ ଯୋଗୁଁ କର୍କଟ ରାଶିର ଲୋକଙ୍କ ଭାଗ୍ୟରେ ଉନ୍ନତି ଆସିବ। ଏଥର ଧନତେରସରେ ହଠାତ୍ ଆର୍ଥିକ ଲାଭ ହେବ। ଆପଣ ଆପଣଙ୍କ କ୍ୟାରିୟରରେ ଅତୁଳନୀୟ ସଫଳତା ପାଇବେ। ଏହା ବ୍ୟତୀତ ଏହି ଦିନ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଏବଂ ଶୁଭ ନକ୍ଷତ୍ରର ପ୍ରଭାବ ହେତୁ ବ୍ୟବସାୟରେ ବିପୁଳ। ଆଧୁନିକ ଯୁଗର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ଆଜି 35 ବର୍ଷ ପୂରଣ ହୋଇଛି। ସେ 5 ନଭେମ୍ବର 1988 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋହଲିଙ୍କୁ ଏଥର ଜନ୍ମଦିନର ଢେର କିଛି ଶୁଭେଚ୍ଛା ମିଳିବ, କାରଣ ବର୍ତ୍ତମାନ ଚାଲିଛି ବିଶ୍ୱକପ। ତାହା ଭାରତ ହାସଲ କରିବାର ସମ୍ଭାବନା ମଧ୍ୟ ରହିଛି। ଶନିବାର ରାତିରେ କେନ୍ଦ୍ରୀୟ ଗାଜାରେ ଥିବା ଏକ ଶରଣାର୍ଥୀ ଶିବିରରେ ଇସ୍ରାଏଲ ବୋମାବର୍ଷଣ ଯୋଗୁଁ 30ରୁ ଊର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ହମାସ ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ପରେ ଅନ୍ତରୀକ୍ଷ ଯାତ୍ରା ଏବେ ସହଜ ମନେ ହେଉଛି। ବିଜ୍ଞାନ ବଳରେ ଏବେ ଯେକୌଣସି ଗ୍ରହରେ ପାଦ ଥାପିବା ପାଇଁ ଭାରତ ସମେତ ଅନ୍ୟ ଦେଶ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏହା ଭିତରେ ନାସାର ଏକ ବୟାନ ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଛି। ନାସା କହିବା ଅନୁସାରେ ଅନ୍ତରୀକ୍ଷରେ ଏମିତି ଏକ ଗ୍ରହ ରହିଛି, ଯେଉଁଠି ମଣିଷ କେବେ ହେଲେ ପହଞ୍ଚି ପାରିବ ନାହିଁ। ରାଷ୍ଟ୍ରପତି ଭବନରୁ ଏଯାଏ ଆନୁଷ୍ଠାନିକ ଘୋଷଣା ହେଇ ନଥିଲେ ମଧ୍ୟ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା 20 ଓ 21 ତାରିଖ 2 ଦିନ ଧରି ନିଜ ଜନ୍ମମାଟି ମୟୂରଭଞ୍ଜ ଗସ୍ତ କରିବେ। ଦେଶର ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଏହା ହେବ ତାଙ୍କର ଦ୍ୱିତୀୟ ଗସ୍ତ। ଗସ୍ତ ସୂଚୀ ମୁତାବକ 20 ତାରିଖରେ ଜନ୍ମଭୂମି ରାଇରଙ୍ଗପୁର ଯିବା ସହ ସେଠାରେ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। ବ୍ୟାଙ୍କ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡର କଣ୍ଟାକ୍ଟଲେସ୍ ବ୍ୟବସ୍ଥା ଏବେ ଗ୍ରାହକଙ୍କ ପାଇଁ କାଳ ହେଇଛି। ସାଇବର ଅପରାଧୀ ଏହାକୁ ଅସ୍ତ୍ର କରି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରି ଦେଉଥିବା ବେଳେ ପୁଲିସ ପାଇଁ ତାହା ଚିନ୍ତାର କାରଣ ହେଇଛି। ଏଭଳି ସୁବିଧା ସହିତ କାର୍ଡରେ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ, ଅନ୍ତର୍ଜାତୀୟ କାରବାର ସକ୍ରିୟ ଥିଲେ ସାଇବର ଅପରାଧୀ ବିନା କୌଣସି ଓଟିପି କିମ୍ବା ପିନ୍ କୋଡ୍ରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି।